ପାଞ୍ଚ ରାଶିରେ ଅତ୍ୟନ୍ତ ଶୁଭ ମିଳିବ, କୁବେରଙ୍କ ଆଶୀର୍ବାଦ, ଧନ ଲାଭ ହେବ। ମେଷ ରାଶି, ଆଜି ଆଗରୁ ବାକି ରହିଥିବା କାମକୁ ତ୍ୱରାନ୍ୱିତ କରିବା ସକାଶେ ନିଷ୍ପତ୍ତି ନେଇପାରନ୍ତି। ଆର୍ଥିକ ସ୍ୱଚ୍ଛଳତା ଫେରି ପାଇବେ ସତ, ମାତ୍ର ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତ ହେବ ନାହିଁ। ବୃଥା ବିବାଦ ଟଣାଅଟରା ମଧ୍ୟରେ ଆଗକୁ ଯାଇପାରିବେ ନାହିଁ। ଆପଣଙ୍କ ପାଖକୁ ନୂଆ ଦାୟିତ୍ୱ ଆସିବ, ରାଜନୀତିରେ ଯୋଗାଯୋଗ ଭଲ ରହିବ। ବୃଷ ରାଶି, ବାଣିଜ୍ୟ ସନ୍ତାନ ସମସ୍ୟା ସମାଧାନ ହେବ, ବିବାଦ ଚୋରି ବୃଥାଟଜନିତ ଅପବ୍ୟୟ ସୀମା ଟପିଯିବ, ଗୃହ ସୀମା ଗତି ଗାଡ଼ି ମଟର ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ମାନସିକ ଉତ୍ତେଜନା ଓ ଉଦ୍ବେଗ ବଢ଼ିପାରେ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ ପ୍ରକଳ୍ପର ଦାୟିତ୍ୱ ପ୍ରଦାନ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବା ସହିତ ସନ୍ଧ୍ୟାରେ ବନ୍ଧୁବାନ୍ଧବଙ୍କ ସହ ମିଳନ ହୋଇପାରେ। ମିଥୁନ ରାଶି, ଆଜି ଆକସ୍ମିତ ଭାବରେ କେତେକ ସାଧାରଣ ଘଟଣାକୁ କେନ୍ଦ୍ର କରି ପରିବାରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଶତ୍ରୁତା ରୋଗ ପୀଡ଼ା କିମ୍ବା ଋଣ ପ୍ରତିଶୋଧ ଜନିତ ଅର୍ଥବ୍ୟୟ କରିବେ, କିନ୍ତୁ କର୍ମକ୍ଷେତ୍ରରେ ସୁନ୍ଦର ସୁଯୋଗ ପ୍ରାପ୍ତ ହେବ। ଆପଣଙ୍କର ଆତ୍ମବିଶ୍ୱାସର ସ୍ତର ଠିକ୍ ରହିବ, କ୍ୟାରିଅରରେ ନୂଆ କୀର୍ତ୍ତିମାନ ସ୍ଥାପିତ ହେବ। କର୍କଟ ରାଶି, ଆତ୍ମୀୟ ସ୍ୱଜନଙ୍କ ସହ କଳହ ହୋଇପାରେ, ଭଲ ଚିନ୍ତା କଲେ ମଧ୍ୟ ଅନ୍ୟମାନେ ଆପଣଙ୍କ ମନୋଭାବକୁ ସହଜରେ ବୁଝିପାରିବେ ନାହିଁ, କିନ୍ତୁ ଭାଗ୍ୟ ଅଭାବସ୍ଥା ମଙ୍ଗଳ ଭାବରେ ଅପୀଡ଼ିତା ଥିବା କାମ ଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବ, ଆପଣଙ୍କ ପ୍ରୟାସ ଉତ୍ତମ ସାବ୍ୟସ୍ତ ହେବ। ରାଜ୍ୟ ବାହାରକୁ ଯିବାର ପଥ ଉନ୍ନକ୍ତ ହେବ, ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ବଜାୟ ରହିବ। ସିଂହ ରାଶି, ଆଜି ଆପଣଙ୍କ ପରିବାର ଓ ବନ୍ଧୁ ସମ୍ପର୍କ କ୍ଷୁଣ୍ଣ ହୋଇପାରେ, କିନ୍ତୁ ଉପରିସ୍ଥ ଅଧିକାରୀଙ୍କ ଅନୁକମ୍ପାରୁ ଅଫିସରେ ସହାନୁଭୂତିର ସହ ବନ୍ଧୁଙ୍କ ଅବଦାନ ଅବିସ୍ମରଣୀୟ ରହିବ, ଦିନଟି ପୀଡ଼ାଦାୟକ ରହିବ। ସକାରାତ୍ମକ ଭାବନାରେ ବଜାୟ ରଖନ୍ତୁ, ଧୈର୍ଯ୍ୟକୁ ଧରି କର୍ମ କରନ୍ତୁ, ସଫଳ ହେବେ, ସରକାର କ୍ଷେତ୍ରରୁ ଲାଭ ମିଳିପାରେ। କନ୍ୟା ରାଶି, ଆଜି ନୂତନ କର୍ମ ଆରମ୍ଭ ପାଇଁ ଆନୁଷାଙ୍ଗିକ ଖୋରାକ ଯୋଗାଇବେ, ଫଳରେ ଆପଣଙ୍କ ସହକର୍ମୀ ଅଚାଯିତ ଭାବରେ ସହଯୋଗର ହାତ ବଢ଼ାଇ ପାରନ୍ତି। ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ତଥା ପାରିବାରିକ ସମସ୍ୟାର ତ୍ୱରିତ ସମାଧାନ ପାଇଁ ଚିନ୍ତା କରିବେ, ଆପଣଙ୍କ ଶକ୍ତିର ସ୍ତର ବଢ଼ିବ, ଲୋକମାନଙ୍କ ଧ୍ୟାନ ଆକର୍ଷିତ କରିବାରେ ସଫଳ ହେବେ, ଉନ୍ନତିର ନୂଆ ମାର୍ଗ ଖୋଲିବ। ତୁଳା ରାଶି, ଆଜି ପାରିବାରିକ ଅବସ୍ଥାରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବାରୁ ଆଶ୍ୱସ୍ତି ଅନୁଭବ କରିବେ। ବ୍ୟବସାୟରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଇପାରେ, ସ୍ୱାସ୍ଥ୍ୟ ପରିବାର କର୍ମକ୍ଷେତ୍ର ସମ୍ପର୍କ ଆଲୋଚନା ପାଇଁ ସମୟ ପ୍ରାୟତଃ ଅନୁକୂଳ ରହିବ, ପୂଜା ପାଠରେ ଅଧିକ ସମୟ ଦେବେ, ସ୍ତ୍ରୀ ଓ ମାଆଙ୍କର ପୁରା ସହଯୋଗ ପାଇବେ, କ୍ୟାରିଅରରେ ଉନ୍ନତିର ସମ୍ଭାବନା ସୃଷ୍ଟି ହେବ। ଆଜି ସୁଭୋଜନ ଓ ଧନଲାଭ ହେବା, ଅଫିସରେ ଦୃଢ଼ ପଦକ୍ଷେପ ନେଇ କାର୍ଯ୍ୟ ହାସଲ କରିବା ସହ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଦୂର ହେବ, କୌଣସି ଜଣାଶୁଣା ବ୍ୟକ୍ତିଙ୍କ ପ୍ରତିରୋଧ ଆଶାକୁ ପ୍ରତିହତ କରିପାରେ। ଇଷ୍ଟ ଦେବଙ୍କ ପୂଜାର୍ଚ୍ଚନା କରନ୍ତୁ, ମନସ୍କାମନା ପୂରଣ ହେବ, ଆପଣଙ୍କ ଲାଗି କୌଣସି ବିଶେଷ ସୁଯୋଗ ମିଳିପାରେ, ଛାତ୍ରଙ୍କ ପାଇଁ ଦିନଟି ଭଲ ରହିବ। ଆଜି ଦିନରେ ମନ ଭଲ ରହିବ ନାହିଁ, ପ୍ରତ୍ୟୁଷ ଯାତ୍ରାରେ ଦେବଦର୍ଶନ ସାଙ୍ଗକୁ ଭ୍ରମଣ ସୁଯୋଗ ଜୁଟିବ, ସତ୍ କାମରେ ବ୍ୟୟ କରିବା ସହ ବନ୍ଧୁମାନଙ୍କ ଶୁଭଚିନ୍ତକ ଭାବରେ କାମ କରିବାରେ ଆଗ୍ରହ ପ୍ରକାଶ କରିବେ, ଆଗକୁ ବଢ଼ି ଚାଲନ୍ତୁ, ପରିସ୍ଥିତି ଆପଣଙ୍କ ପକ୍ଷରେ ହେବ, ରାଜନୀତିରେ ସଫଳ ପାଇବେ, ପ୍ରେମ ସମ୍ବନ୍ଧରେ
ପ୍ରଗାଢ଼ତା ଆସିବ। ମକର ରାଶି, ଆଜି ପ୍ରତ୍ୟେକ କ୍ଷେତ୍ରରେ ପୂର୍ବ ଶତ୍ରୁତା ପ୍ରତି ସତର୍କ ରହି କାମ କରିବା ଭଲ ହେବ। ସାମାନ୍ୟ ବଚସା ପରେ ଯାଇ ବକେୟା ଅର୍ଥ ଆଦାୟ କରିପାରିବେ, ସକ୍ଷମ ହୋଇପାରନ୍ତି ଓ ବନ୍ଧୁଙ୍କ ଅନୁରାଗ ପ୍ରତି ମନରେ ଦୁର୍ବଳତା ଆସିବାରେ ବ୍ୟର୍ଥ ଚିନ୍ତାରୁ ମୁକ୍ତି ପାଇବେ। ବ୍ୟବସାୟରେ ଯୋଜନାବଦ୍ଧ ରୂପେ କାମ କରିବେ, ପୂର୍ବରୁ ଲାଗି ରହିଥିବା ବିବାଦ ସମାଧାନ ହେବ। କୁମ୍ଭ ରାଶି, ଆଜି ଅର୍ଥଲାଭ ହେବ କିନ୍ତୁ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଶିଳ୍ପ ବାଣିଜ୍ୟ ବ୍ୟବସାୟ ପରିବହନ ନିର୍ମାଣ କଚେରୀ ମାମଲାରେ ଉନ୍ନତ ପରିଲକ୍ଷିତ ହେବ। ସାମୟିକ ଭାବରେ କଚେରୀ ମାମଲା ବିଷୟ ନେଇ ଚିନ୍ତିତ ରହିପାରନ୍ତି। ବେପାରରେ ମନୋଯୋଗର କାମ କରିବା ଯୋଗୁଁ ଯଥେଷ୍ଟ ଲାଭ ପାଇବେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ହେବାର ସମ୍ଭାବନା ଅଛି। ମୀନ ରାଶି, ବନ୍ଧୁଙ୍କ ଅନୁରୋଧରେ ଆନୁଷ୍ଠାନିକ କାମରେ କାର୍ଯ୍ୟଭାର ବଢ଼ିଯିବ କିନ୍ତୁ ଆଶାନୁରୂପ ସଫଳତା ମିଳିବ ନାହିଁ। କୌଣସି ସହକର୍ମୀଙ୍କୁ ପ୍ରତୀକ୍ଷା କରି ଦେଖା ପାଇବେ ନାହିଁ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ପ୍ରତିପଦ ରହିବ, ତୁରନ୍ତ ପରିଶ୍ରମର ଫଳ ପାଇବେ, ପ୍ରତିଷ୍ଠିତ ଲୋକଙ୍କ ସହ ସମ୍ପର୍କ। ଏହା ଥିଲା ଆଜିର ରାଶି ସମ୍ବନ୍ଧୀୟ ନ୍ୟୁଜ୍ ଅପଡ଼େଟ୍। ପୁଣି ଦେଖା ହେବ ନୂତନ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।